जय गुरु आज आचार्य श्री दादा की नवासी जन्मतिथि है उनके श्री चरण में मेरा साष्टांग प्रणाम और उनके दीर्घायु और सुंदर स्वास्थ्य जीवन के लिए मैं परम ब्रह्मा श्रषि ठाकुर और चंद्र जी के रातुल चरण में कोटि कोटि प्रणाम करता हूँ चलिए आज 6 अक्टूबर तो 2014 को ऋतिक सम्मेलन में अच्छा देव दे दादा बोले हुए कुछ बातें के ऊपर आलोचना करेंगे श्रे दादा बोल रहे हैं आगे देखुले पचीस तीसटा दीक्षा दे कर्मी मैंने खूब फूर्ति कर देखा जाए शहेटा दीक्षा दे फूर्ति करे कहीं पचासटा दीक्षा दिना कहीं दुई दियना हुए तो कहे को कोटा कम्प्लीट ଇଷ୍ଟ ସେବାରେ କୋଟା ପୁଣି କ'ଣ ଅଟକି ଯିବେନି ଆଗେଇ ଯିବେ ଇଷ୍ଟ ସେବାର କୋଟା କେବେ କ'ଣ ରହିପାରେ ସମସ୍ତେ ହଜାର ହଜାର ଦୀକ୍ଷା ଦିଅନ୍ତୁ ଦେଇ ଚାଲନ୍ତୁ ସମସ୍ତଙ୍କୁ ଦୀକ୍ଷିତ କରନ୍ତୁ ଇଷ୍ଟ ପ୍ରାଣ କରି ତୋଳନ୍ତୁ ଇଷ୍ଟଙ୍କ ସହିତ ଯୁକ୍ତ କରନ୍ତୁ ଇଷ୍ଟଙ୍କ ଆଦେଶ ନିର୍ଦ୍ଦେଶ ପାଳନ କରୁ କରୁ ସ୍ୱାର୍ଥ କରନ୍ତୁ ଏ ଜୀବନ ଏ ଭାବରେ ଚାଲିଲେ ହିଁ ଦିନେ ଏ ପୃଥିବୀ ସ୍ୱର୍ଗ ହୋଇ ହୋଇଯିବ ଏଇଟା ହିଁ ପଥ ଆପଣମାନେ ସମସ୍ତେ ହିଁ ଦେବଦୂତ ତାଙ୍କ ପଥରେ ଚାଲୁ ଚାଲୁ ତାଙ୍କ ଆଦେଶ ନିର୍ଦ୍ଦେଶ ଅନୁସାରେ ଚାଲୁ ଚାଲୁ ତାଙ୍କର ଦୟା ଅନୁଭବ କରାଯାଏ ସିଏ ସୃଷ୍ଟିକତା ତାଙ୍କୁ ଜାଣିହୁଏ ନା ତାଙ୍କର ସବୁ ହିଁ ଅଭିନବ କିଛି ଆମ ପରି ନୁହେଁ ତାଙ୍କର ଚାଲିବା ବୁଲିବା ଖାଇବା ଶୋଇବା ଚାଲିବା କୌଣସିଟା ହିଁ ଆମମାନଙ୍କ ପରି ନୁହେଁ ତାଙ୍କ ପଥ ଧରି ଚାଲନ୍ତୁ ସିଏ ପରମ ଦୟାଲ ମନ ପ୍ରାଣ ଦେଇ ତାଙ୍କୁ ଡାକନ୍ତୁ ସବୁ ଅବସ୍ଥାରେ ରକ୍ଷା ପାଇବେ ହିଁ ଯେ ଆଦର୍ଶ ଠାକୁର ଆମମାନଙ୍କ ସମ୍ମୁଖରେ ତୋଳି ଧରିଛନ୍ତି ତାହା ହିଁ ହେଉଛି ବଞ୍ଚିବାର ପଥ ପୃଥିବୀଟା ଖୁବ୍ କଠିନ ଅବସ୍ଥା ମଧ୍ୟ ଦେଇ ଗତି କରୁଛି ଆମମାନଙ୍କର ଚାଲିବା ଉପରେ ନିର୍ଭର କରୁଛି ଆଗାମୀ ଦିନର ଅବସ୍ଥା କିପରି ହେବ ମୋର ଅନୁରୋଧ ଆପଣ ସମୟ ନଷ୍ଟ କରିବେନି ଶହେଟା ଦୀକ୍ଷା ଦେଇ ସ୍ଥିର ରହିବେନି ଦୀକ୍ଷା ଦେଇ ଚାଲନ୍ତୁ ମଣିଷକୁ ଇଷ୍ଟପ୍ରାଣ କରି ତୋଳନ୍ତୁ ଦୀକ୍ଷା ଦେଇ ସମସ୍ତଙ୍କୁ ନିଜର କରନ୍ତୁ ସମସ୍ତେ ଠାକୁରଙ୍କୁ ଭଲ ପାଇଲେ ପୃଥିବୀ ସ୍ୱର୍ଗରେ ପରିଣତ ହେବ ଭଲ ପାଇବାର ଲକ୍ଷଣ ହେଉଛି ଯାହାଙ୍କୁ ଭଲ ପାଏ ତାଙ୍କର ତାଡ଼ନ ପୀଡ଼ନ ଉତ୍ସାହ ସବୁ ହିଁ ଭଲ ଲାଗେ କାଠିଆବାବାଙ୍କ ଗୁରୁ କାଠିଆ ବାବାଙ୍କ ପ୍ରତି ଖୁବ୍ ତାଡ଼ନ ପୀଡ଼ନ କରାଇଛନ୍ତି କାଠିଆବା କହନ୍ତି ମୋ ଗୁରୁ ମୋ ପ୍ରତି ଏତେ ଦୟା କରୁଛନ୍ତି ମୋ ଠାକୁର ତ କାହାକୁ କଡ଼ା କଥା ବି କହନ୍ତିନି ଯେତେ ହିଁ ଅସଭ୍ୟତା କରେ ଉପଦ୍ରବ କରେ ସମାଲୋଚନା କରେ ସେ ସବୁ ସହ୍ୟ କରନ୍ତି ସେ ସବୁ ସମୟରେ ଦୟାକରି ଚାଲିଛନ୍ତି ମୋର ମହାଭାଗ୍ୟ